ବାବା ତମେ କୋଉଠି ବସିଛ? ସୁଇମିଂ ପୁଲରେ। ଆଉ ତମେ କଣ ଧରିଛ ତାକୁ ସବୁ? ସେଟା ତ ମ୍ୟାଙ୍ଗୋ। ମ୍ୟାଙ୍ଗୋ କାଇଁ ଦେଖିଆ? ମ୍ୟାଙ୍ଗୋ ଆଉ ଆପେଲ କାଇଁ ଦେଖିଆ? ବାବା ଗୋଟେ ଦେଖିଆ ଆପେଲ କାଇଁ? ସେଟା ତମେ କଣ ଧରିଛ? ଟୋପି। ସେଟା କି ଟୋପି ବାବା? ହାପି ବାର୍ଥଡେ ଟୋପି। ଭେରି ଗୁଡ୍। ବାସ୍ ମୁଁ ମୋର ଭିଡ଼ିଓ। ହାପି ବାର୍ଥଡେ ଟୋପି ପିନ୍ଧି ଦିଅ ତ। ଏମିତି ଏମିତି ସବୁ ପିନ୍ଧନ୍ତି ବାବା? ହାପି ବାର୍ଥଡେ ଟୋପି ଟିକେ ପିନ୍ଧି ଦିଅ। ବାବା ସେଟା କଣ ଧରିଛ? ଆପି କାଇଁ ଦେଖିଆ? ସେଇଟା କଣ ଧରିଛ ହାତରେ? ଆପେଲ କାଇଁ? ଆପେଲ କାଇଁ ଦେଖିଆ? ବାବାକୁ ଦିଅନି ଆପେଲ, ଦିଅନି ଆପେଲ, ଦିଅ ବାବାକୁ। ଆଜ୍ଞା ବାବା ସେଇଟା କଣ ତମ ବେକରେ? ବାବା ସେଇଟା କଣ? ସେଇଟା କଣ? ସେଇଟା କ୍ରୋକୋଡାଇଲ। କଣ ସେଇଟା? କ୍ରୋକୋଡାଇଲ। ଆଉ ତମ ବେକରେ ସ୍ନେକ୍ କାଇଁ? କୁଚୁ ଗୋଟେ ଗେଲ କରିଦିଅନ୍ତୁ ଟିକେ, ଏମିତି ଗେଲ କରନ୍ତୁ ପୁଚୁକୁ। ଶୁଇ ଶୁଇ ଆଉ ଟିକେ ତା ଦ ଦ କରିଦିଅ ଟିକେ, ଶୁଇବ। ବେବିର ହାପି ବାର୍ଥଡେ। ବେବି କି ଭଲସେ ବସେଇ ଦିଅ, ବେବି ପଡ଼ିଗଲାଣି। ଅରେଞ୍ଜ ଆମ କରିବ ସିଏ। ଏ ରୁହ ରୁହ ବାବା, ବେବି କି ବସେଇ ଦେବେ, ରୁହ। ଏଇ ଏଇ ହଁ ସେଟା କଣ? ସେଟା ସ୍ନେକ୍। ତମେ କଣ ଭୋଲା ବାବା ହେଇଗଲଣି? ସ୍ନେକ୍ ବେକରେ ପକେଇବ? ହାପି ବାର୍ଥଡେ ଟୁ ୟୁ। ଦିଟା ଟୋପି ପିନ୍ଧିବ? ହଉ ସେଟା ଖୋଲିଦିଅ, ଏଟା ଦିଅ, ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଦିଅ, ତମେ ଦିଅ, ତମେ ଦିଅ, ପିନ୍ଧେଇ ଦିଅ। ହଁ କ୍ଲାପ୍ କରିଦିଅ, କ୍ଲାପ୍ କରିଦିଅ, କ୍ଲାପ୍ କରିଦିଅ। ହାପି ବାର୍ଥଡେ, ହାପି ବାର୍ଥଡେ ଟୁ ୟୁ, ହାପି ବାର୍ଥଡେ ଟୁ ୟୁ ପୁଚୁ, ହାପି ବାର୍ଥଡେ ଟୁ ୟୁ। ପୁଚୁ ଗୋଟେ ଗେଲ କରିଦିଅ, କାନ୍ଦିବ ପୁଚୁର। ଆଜି ବାର୍ଥଡେ, ତା ଗୋଟେ ଗେଲ କରିଦିଅ। ହଁ ହାପି ବାର୍ଥଡେ ଆଜି ପୁଚୁର, ତା ଗୋଟେ ଗେଲ କରିଦିଅ ବାବା, ଗେଲ କରିଦିଅ, କାନ୍ଦିବ ତା ଗୋଟେ ଗେଲ କରିଦିଅ। ହଁ ତା ଉଠେନି, ତା କୋଡ଼ରେ ବସି ଗେଲ କର। ହଁ ତା ଗୋଟେ କାନ୍ଧରେ ପକେଇ ଦିଅନି ପୁଚୁ, ନହେଲେ କାନ୍ଦିବ। ସ୍ନେକ୍ ଓ ମେରା ଭୋଲା ହେ ଭଣ୍ଡାରି, ଏମିତି ପକାନ୍ତି ସ୍ନେକ୍ ବେକରେ। ସେଟା ତମେ ପିନ୍ଧ, ସେଟା ତମ ମୁଣ୍ଡରେ ଦିଅ। ହାପି ବାର୍ଥଡେ ଟୁ ୟୁ। ପୁଚୁକୁ ଟିକେ ଆପେଲ ଖୋଇ ଦିଅନି, ପୁଚୁକୁ ଭୋକ ଲାଗିଛି, ଟିକେ ଆପେଲ ଦିଅ, ପୁଚୁ ଖାଇବ। କାଇଁ ଆପେଲ କାଇଁ?
ଆପେଲ୍ ଦିଅ, ପୁଚୁ ଆମ କରିବ। बाबा तुम ना कौन? बाबा प्रियांशी। आ बाबा का ना कौन? चक्रधर। आ मामा का ना कौन? सस्मिता। आ तुमको बाबा डाकिले कौन शुणब? हैप्पी बर्थडे टू यू। बाबा तुमको बाबा डाकिले कौन शुणब? आज्ञा। आ मामा डाकिले कौन शुणब? ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ତୁମକୁ ଅଜା ଫୋନ କଲେ ତୁମେ ଅଜାଙ୍କୁ କ'ଣ କହିବ? ହ୍ୟାଲୋ ଶୋଇ ତ କାନ୍ଦର ପକେଇ ଦିଅନ୍ତୁ, ଗେଲ କରିଦିଅନ୍ତୁ, ତୁ ଭଲସେ ତ କାନ୍ଦର ପକେଇ ଦିଅ। ସେ ଆମ କରିପାରିବନି, ଏତେ ବଡ଼ ମେଙ୍ଗୁଟା ତ କଟା ହେଇନି, ସେ କେମିତି ଆମ କରିବ? ନିଜେ ସେତି ଗୋଟେ ମେଙ୍ଗୁଟା ଆମ ମେଙ୍ଗୁଟା ତମେ ଆମ କରିପାରିବ ନା ବାବା? ପୁଚୁକୁ ଦଉଛ ଆପି ଦିଅ, ଆପିଲ ଦିଅ, ଆପିଲ ଦିଅ ବାବା ଆମ କରିବ, ଆପିଲ ଦିଅ ପୁଚୁ ଆମ କରିବ। ଆପିଲ କାହିଁ? ସେଟା ତ ମେଙ୍ଗୋ, ଆପିଲ କାହିଁ? ପୁଚୁ ଟିକେ ଦଦ କରିଦେ, ସେ ଶୋଇବ। ହା ହା ପୁଚୁ କାନ୍ଦିବ ବାବା। ଟେକି ଆଣ ପୁଚୁକୁ, ଟେକି ଆଣ, ତମ କୋଡ଼ରେ ବସେଇ ଦିଅ। ସେ କାନ୍ଦିବ ବାବା, ତାକୁ ଟିକେ ଗେଲ କରିଦିଅ। ହଁ ହାପି ହାପି ହାପି। କ'ଣ ବାବା? ହାପି ବାର୍ଥଡେ ଟୁ ୟୁ। ବାବା ପୁଚୁ ଗୋଟେ ଗେଲ କରିଦିଅ, ପୁଚୁ କାନ୍ଦିଲାଣି, ପୁଚୁ ଗୋଟେ କାନ୍ଧରେ ପକେଇ ଦିଅନି ବାବା। ତମ କାନ୍ଧରେ ସେଟା କ'ଣ ଅଛି? ସ୍ନେକ୍ କାହିଁ? ତୋଟେ କାନ୍ଧରେ ପକେଇ ଦିଅନି। ହଁ ଓଲୋ ବାବା, ଓହୋ ଓହୋ, ଦଦ କରିଦିଅ, ତା ଗୋଟେ ଦଦ କରିଦିଅ। ଶୁଇଯା ପୁଚୁ, ଶୁଇଯା ପୁଚୁ, ଶୁଇଯା ପୁଚୁ, ହଁ ଶୁଇଛି, ତ ଦ କରିଦିଅ। ହଁ ଶୁଇ ଯା ପୁଚୁ। ବାବା ହେଟା କାନ୍ଧରେ ତମେ କ'ଣ ପକେଇଛ? ସ୍ନେକ୍ ପକେଇଛ? ତମେ କ'ଣ ଭୋଲା ବାବା ହେଇଗଲ? ପୁଚୁ ଶୁଇ,
ଆଜ୍ଞା ବାବା ସେଟା କ'ଣ ସେଟା ଗଦା ଗଦା କାହିଁ বাবা এটা কোন সেটা গদা গদার কোন করিব হ্যাঁ কা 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 তুমি সে সাপটা কোন পাই বেকরে পকো যে মু বুঝি পারুনি তোম কথা আজ্ঞা মামা কোন ଏଟା କ'ଣ ଗଦା ଗଦା ସ୍ନେକ୍ କାହିଁ ବେକରେ ପକେଇ ଦିଅନ୍ତୁ ଟିକେ ପୁଚୁ କୁଆଡ଼େ ଗଲା ପୁଚୁ କାହିଁ ପୁଚୁ କାନ୍ଦିଲାଣି ମା ଲୋ ପୁଚୁ କାନ୍ଦିଲାଣି ହଁ ପୁଚୁ ଗୋଟେ ହାପି ବାର୍ଥଡେ କହିଦିଅ ତମେ ପିନ୍ଧ ଗୋଟେ ପୁଚୁ ଗୋଟେ ପିନ୍ଧେଇ ଦିଅ ବାବା ଏଠି ପଡ଼ିଯିବ ନା ସାଇଡ଼୍କେ ତମେ ଗଲଣି ହାପି କିଏ ପିନ୍ଧିବ ବାବା ପିନ୍ଧିବେ ହାପି ବାର୍ଥଡେ ଟୁ ୟୁ ସେଟା କିଏ ପିନ୍ଧିବ ଏଟା କିଏ ପିନ୍ଧିବ ଦେଖିବା ବାବା କେମିତି ପିନ୍ଧିଲା ଦେଖିବା କି ଏ ଦେଖ ବାବା ଏର ପିନ୍ଧିଲା ଏଇ ହାପି ବାର୍ଥଡେ ଟୁ ୟୁ ବାବା ପୁଚୁ ଗୋଟେ ଗେଲ କରିଦେନୁ ପୁଚୁ କାନ୍ଦିଲାଣି ହେଇଲୁ ମା ପୁଚୁ ତ 18 ଗେଲ କରିଦେନୁ ବାବା ହଁ ଆଉ ପୁଚୁ ଗୋଟେ କାନ୍ଧରେ ପକେଇ ଦିଅନି ପୁଚୁ ଗୋଟେ ଶୋଇବ ତ ଗୋଟେ କାନ୍ଧରେ ପକେଇ ଦ କରିଦିଅନି ଓହୋ ତା ଡ୍ରେସ୍ ବାହାରି ଯାଇଛି ବାହାରକୁ ଗୀତ ଗାଇଦିଅ ପୁଚୁ ଶୋଇ ପଡ଼ିବ ଗୀତ ଗାଇଦିଅ ଆଜ୍ଞା ବାବା କିଏ ପୁଣି ଗଲା ମାମା ପୁଣି ଗଲେ ମାମା ହୁଇସିଲ୍ ଆଣିକି ପୁଣି କରିଦେଲେ କି ଓହୋ ସେ ହୁଇସିଲ୍ଟା ଆଜି ନେଇ ଆସିବାରୁ ମାମା ପାଖରୁ ସେ ଘର ରଖିଛନ୍ତି ଏ ଗୋଟେ ମଝିରେ ମଝିରେ ପୁଁ ପୁଁ ବଜେଇ ଦେଉଛନ୍ତି ଗେଲାକୁ ଦେଉନାହାନ୍ତି ହେଇ ପଡ଼ିଯିବ ବାବା ଏମିତି ଦୁଷ୍ଟ କିଏ ହୁଅନ୍ତି ନା ସେଟା କ'ଣ ବାବା ସାଇକେଲ ସାଇକେଲ କେମିତି ଚାଲିବ ବାବା ସାଇକେଲ କେମିତି ଚାଲିବ ମୋତେ କୁହ ତ ବାବା ଜାଣିନାହାନ୍ତି କେମିତି ସାଇକେଲ ଚାଲେ
ସେ ଜରି କ'ଣ ପାଇଁ ଖୋଲା ହେଉଛି? ଟିକେ ବେଲ୍ ବଜେଇ ଦିଅନି ସାଇକେଲରେ। ଆଉ ଟିକେ ବେଲ୍ ବଜେଇ ଦିଅ, ଆଗରୁ ଗୋଟେ ହାମା ଅଛି ହଟୁ ନାହାନ୍ତି, ବେଲ୍ ବଜେଇ ଦିଅ, ବେଲ୍ ବଜେଇ ଦିଅ। ଥାଉ ସେ ଜରି ଥାଉ, ବାପା ଟିକେ ସାଇକେଲ ବେଲ୍ ବଜେଇ ଦିଅ। ଏଇଟା ଗୋଟେ ଆମର ଦୁଷ୍ଟ ମାମାଟା ହେଇଗଲାଣି ବେ, ବାବା କହୁଛନ୍ତି ଶୁଣୁ ନାହିଁ ବେ। ଏଇଟା ଗୋଟେ ଦୁଷ୍ଟ ମାମାଟା କି ଆମର ବାବୁନୁ, କ'ଣ ଶୁଣିଲ? ହଁ ए मेरे पापा साइकिल लाए, ट्रिंग ट्रिंग ट्रिंग। बाबा मामा जो हाइया को गुड़िया पाई जो हाइया केमी दौड़ बाबा काली आसी थला तुम स्विमिंग पूल मत लगुना यहाँ गोटे मसे तुम चल बोले। हाँ बाबा एटा बिछुआती गोटे बिछुआती बाई डों जो कहती है से ଖାଲି ବାବାର କିନା ଦେଖା ହେଉଛି ସମସ୍ତେ କହୁଛନ୍ତି, କିନ୍ତୁ ମାଆର ପୁରା ଭରପୁର ଗୁଣ ନେଇଛି। ଏମିତି ତା ମାଆ ଦୁଷ୍ଟ ଥିଲା ଛୁଆଟି ବେଳେ, ସେଇଥିପାଇଁ ଛୁଆ ଏମିତି ଦୁଷ୍ଟ ହେଉଛି। ହଁ ବାବା ତମେ କାହା ପରି ହେଇଛ ବାବା? ତମେ ବାବାଙ୍କ ପରି ନା ମାମାଙ୍କ ପରି କୁହ ତ, ଧନ ତମେ କାହା ପରି ହେଇଛ, କାହା ବାବା ନା ମାମା? ଧନ ଧନ ଦୁଷ୍ଟ କେମିତି ହଉଛି ଆଉ ଗୋଟେ ଦେଖୁଛ ନା? ଧନ ତମେ ବାବା ନା ମାମା? ଧନ ଟିକେ କୁହ ବାବା, ଟିକେ ବେଲ୍ ବଜିତ, ବେଲ୍ ବଜିତ, ବେଲ୍ ବଜିତ, ଆଗରେ ଲୋକ ଅଛନ୍ତି, ଆକ୍ସିଡେଣ୍ଟ ହେଇଯିବ। ତାର ସେ ଜରି ଗୋଟେ ଆଜି ସବୁ ଖୋଲି ଦେବା ପାଇଁ ହବ ସେ ଗାଡ଼ିରୁ। ବାବା ତମେ କାହା ପରି ହେଇଛ, ମାମାଙ୍କ ପରି ନା ବାବାଙ୍କ ପରି? ହଁ ବସି, ହଁ ବସିଲ ଯେ ହେଲା, ଆଜି ମୋ ଛୁଆ ପ୍ରମାଣ କରିଦେଲା କିଏ ଦୁଷ୍ଟ ଥିଲା ଆଉ ହଉଛୁ କାହା ପରି ହେଇଛି। ବାସ ଛୁଆ, ଛୋଟ ଛୁଆ ତ ଭଗବାନଙ୍କ ଅବତାର, ସେମାନେ ତ ମିଛ କହିବେନି, ତେଣୁ ସିଏ କ'ଣ, ସିଏ ତ ଏବେ ବାବା କହିପାରିଥାନ୍ତା, ସେ କ'ଣ ପାଇଁ ମାମା କହିଲା ଯେ ଏଟା ସତ? ହଁ ହଁ ଡାକିଲା, ଯଦି ଏବେ ବାବା କହିଥାନ୍ତା ତମେ ତ ଏବେ ମିଠା ମାଟି ଦେଇଥାନ୍ତା ଆଜି ଗାଁ ସାରା। ଶୁଣ ତମେ ବାବା ନା ମାମା କିଏ? ତେଣୁ ଆଜି ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଛୁଆର ମାମା ବି ପିଲାବେଳେ ଏମିତି ଦୁଷ୍ଟ ଥିଲେ ଯେଉଁଥିପାଇଁ କି ଛୁଆ ଏମିତି ହେଉଛି, ଆଉ ସେ କଥା ମୁଁ ନୁହେଁ, ଛୁଆ ତା ପ୍ରମାଣ କରିଦେଲା, ତେଣୁ ସେ ଦୁଇ ଥର ଯାକ ମାମା ମାମା କହିଲା। ବାବା ତମେ ସେଠି କ'ଣ କରୁଛ? ହଁ ପ୍ରମାଣିତ ତ ହେଲା ମା ଯେମିତି ଥିଲା ଛୁଆ ସେମିତି ହେଇଛି, ଆଉ ଏଥିରେ ଆଉ କହିବାର କ'ଣ ଅଛି?
ହଁ ସେଇ କଥା ଛୁଆ ସେଇଥିପାଇଁ ପ୍ରମାଣ କରିଦେଲା ଦି ଦି ଥର ମାମା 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 ए मेरे पापा साइकिल लाए ट्रिंग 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 हाथ लगला ना गिगी सब हाथ लगला ना ड्रेस रे पोछी दियो आगे हाँ छी छी बे कौन है बाबा हाँ गंदा पड़े सो साइकिल पड़ी जीवो खाली बाड़ी नहीं की आसी बाड़ी नहीं की अति दुष्ट हो गेले रे घर न गाड़ी टाणी बाबा तुमको किए गाली देले मामा कौन कहले ई बोली कहले धन्ना तुमको किए गाली करले धन्ना तुमको किए गाली करले बाबा बाबा कौन कहले तुम बाबा किए गाली कले मामा तुम कौन कहले नाना तुम किए गाली कले एटा गोटे दल बदलू छुआ टे संगे संगे बाबा संगे संगे मामा हाँ एटा किंतु बाबा पचारे मामा पचार किंतु दुष्ट कोटा से दुई थर जाक कहला मामा ताने आओ धना तमे दुष्ट कहा परी बापा को पर ना मामा को परी वेरी गुड थैंक यू माय बेबी आई लव यू तीन थर प्रमाण आपर तीन थर सर मान कि कहले भी छुआ से कथा कहीं विश्वास कर मान एटा प्रमाण हो गला एटा मोबाइल आज रेकर्ड हो गला तेणु एटा चिरदिन पाए सत्या सत्य रही हाँ तमें डरे के कह बाबा ना कह बोले सेटा हबनी तीन थर से कही मामा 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 त्रिबार सत्य बाबा से पड़ी जीव ना बाबा टे बाबा को आखि मार दिये टे ए इलो बाबा ए बाबा टे फ्लाइंग किसु दियो ना फ्लाइंग किसु दियो बाबा बाबा टे बाय बाय कर दियो नि बाय इलो बाबा इलो बाबा इलो बाबा कौन आखि कौन हला आखि कौन है जी तुमरो आखिर हामा पशि जाए जी हामा आसीबो एटा हामा हो हाँ बाबा गोटे गीत गाय दिखे सुई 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 धन गीत गाय देवी निद मौसी धन गीत गाय दिए तो निद मौसी हाँ निद मौसी गीत गाओ तो टिके मामा शुणबे बाबा गोटे स्टोरी कह दियो बाबा हाँ गोटे हामा थिले आउ हामा सुई थिले हो आउ हाँ तापर किए आसले किए स्क्विरल आसले हो तापर हामा कौन कहले ई बोली कहीदेले हो तापर हामा कौन कले हाँ से हामा तो ई कहले तापर किए आसले तापर किए आसले बाबा किए बुल आसला अच्छा हो बुल कौन कहले आम करिवो कहले हो तापर